ରାଉରକେଲାରୁ ଅନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ। ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି ରାଉରକେଲା ଫ୍ଲାଣ୍ଟ ସାଇଟ୍ ପୋଲିସ। ପୋଲିସ ସେମାନଙ୍କଠାରୁ 21ଟି ବାଇକ୍ ଜବତ କରିଛି। ଏହି ଗ୍ୟାଙ୍ଗ ମୁଖ୍ୟତଃ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ନେଟୱାର୍କ ବିସ୍ତାର କରିବା ସହ ଚୋରି ବାଇକ୍କୁ ଏମାନେ ଝାଡ଼ଖଣ୍ଡର ଗ୍ରାମୀଣ ଅଞ୍ଚଳରେ ବିକ୍ରି କରୁଥିଲେ। ରାଉରକେଲାରୁ ଅନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ। ଗୋଟେ ଅପରେଟ୍ କରିଥିଲୁ, ଆମେ ଖବର ପାଇଲୁ, ଆଉ ଖବର ପାଇକରି ଆମେ 7 ଜଣ 17 ଜଣ ବୈଠକ ଲିଡରସିପ୍ରେ 7 ଜଣ ଚୋରଙ୍କୁ ଆମେ ଧରିଛୁ। ସେ ତାଙ୍କର ଗ୍ୟାଙ୍ଗ ଲିଡର ଥିଲା 17 ଜଣ ବୈଠାଟା, ଆଉ ସେଥିରୁ ଆମେ 21ଟା ଗାଡ଼ି ଆମେ ଜବତ କରାହେଇଛି।